ଭାଇରାଲ ହେଉଛି ମାଉସୀଙ୍କ ମଜାଦାର ଭିଡିଓ। ନା ଅଛି ବସ୍ରୁ ପଡିଯିବାର ଡର, ନା ଅଛି ଭୟ। ଏକଦମ ଆକ୍ସନ ସିନର ଷ୍ଟଣ୍ଟ ଭଳି ବସ୍ର ଝରକା ପଟେ ବସ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି ମାଉସୀ। ଫୁଲ ଦମରେ ଶାଢ଼ୀକୁ ଟେକି ବସ୍ର ଝରକା ବାଟେ ପ୍ରବେଶ କରୁଛନ୍ତି। ବସ୍ ଭିତରେ ଅନେକ ଲୋକ ଅଛନ୍ତି, ବସ୍ ବାହାରେ ମଧ୍ୟ ଅନେକ ଲୋକ ଛିଡ଼ା ହୋଇଛନ୍ତି। ତଥାପି ମାଉସୀ ଜଣଙ୍କ କାହାକୁ ଖାତିର ନ କରି କଳେ ବଳେ କୌଶଳେ ବସ୍ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ବସ୍ରେ ଅଧିକ ଯାତ୍ରୀ ଥିବାରୁ ବସ୍ର ଗେଟ୍ ପାଖ ଫୁଲ୍ ହୋଇଯାଇଥିଲା, ଆଉ ମାଉସୀ ଜଣଙ୍କ ବୋଧେ ବହୁ ବ୍ୟସ୍ତରେ ଥିଲେ, ଆଉ ଲାଇନ୍ରେ ଛିଡ଼ା ନ ହୋଇ ବସ୍ରେ ପ୍ରବେଶ କରିବା ପାଇଁ ଝରକାର ସାହାଯ୍ୟ ନେଇଥିଲେ, ଆଉ ଆକ୍ସନ୍ ଷ୍ଟାଇଲ୍ରେ କୁଦ ମାରିଥିଲେ ବସ୍ର ଝରକା ଉପରକୁ, ଆଉ ଶେଷରେ ସେ ଝରକା ବାଟ ଦେଇ ବସ୍ ଭିତରେ ପ୍ରବେଶ ମଧ୍ୟ କରିଥିଲେ। ତେବେ ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲାର। ମୋ ବସ୍ରେ ଗହଳି ହୋଇଥିବା ବେଳେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ବର୍ତ୍ତମାନ ସମୟରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।